ସମସ୍ତ ଗଣମାଧ୍ୟମର ପ୍ରତିନିଧି ମାନଙ୍କୁ ମୋର ନମସ୍କାର। ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆପଣ ସମସ୍ତଙ୍କୁ ଆଜିର ଏ ସାମ୍ବାଦିକ ବାର୍ତ୍ତାରେ ସ୍ୱାଗତ କରୁଛୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ଆଜି ସାମ୍ବାଦିକ ବାର୍ତ୍ତାରେ ନିଜର ଉପସ୍ଥିତି ଜାହିର କରିଛନ୍ତି। ଆଜିର ଏ ସାମ୍ବାଦିକ ବାର୍ତ୍ତା ଗୋଟେ ବିଶେଷ ବିଷୟକୁ ନେଇକି ଆୟୋଜିତ ହେଉଛି, ଯେଉଁଠି ଆମେ ଦେଖୁଛନ୍ତି ଗଲା କିଛି ବର୍ଷ ଧରି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଲୋକପ୍ରିୟତାକୁ ଭିତ୍ତି କରି ତାଙ୍କର ଜନ୍ମଦିନ କେବଳ ଗୋଟେ ସେଲିବ୍ରେସନ୍ ନୁହେଁ, ପରନ୍ତୁ ଅନ୍ୟମାନଙ୍କୁ ସାମାଜିକ ଜୀବନରେ ଇନଭଲ୍ଭ ହେବା ପାଇଁ, ଯେଉଁମାନେ ସମାଜ ଜୀବନରେ ରୁଚି ରଖୁଛନ୍ତି ତାଙ୍କ ନେତୃତ୍ୱକୁ ବିକଶିତ କରିବା ପାଇଁ ଏକ ଅବସର ହେଉ, ଏହି ଆଧାରରେ ଏକ ସେବା ପକ୍ଷ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ତରଫରୁ, ସମାଜ ଜୀବନରେ କାମ କରୁଥିବା ଅନ୍ୟାନ୍ୟ ସଂଗଠନମାନଙ୍କ ତରଫରୁ ଏବଂ ସରକାରର ମଧ୍ୟ ଅନେକ ଇନିସିଏଟିଭ୍, ଏଇ ଯେଉଁ ସେପ୍ଟେମ୍ବର 17ରୁ ଅକ୍ଟୋବର 2, ଅର୍ଥାତ୍ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଜୀ ଉଭୟଙ୍କର ଜୟନ୍ତୀକୁ କନେକ୍ଟ କରି ମଝିରେ ଆମର ଅନନ୍ୟ ଭାରତୀୟ ଦାର୍ଶନିକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜୟନ୍ତୀ, ଯେଉଁଟା 25 ସେପ୍ଟେମ୍ବରରେ ପଡ଼ିବ, ଏଇ ତିନୋଟି ଡଟ୍କୁ କନେକ୍ଟ କରି ଏକ ସେବା ପକ୍ଷ ଆୟୋଜିତ ହେଇ ଆସୁଛି। ଚଳିତ ବର୍ଷ ମଧ୍ୟ ଏହି ଆନୁକୂଲ୍ୟରେ ଏହି ସେବା ପକ୍ଷ ଆୟୋଜନ ହେବାକୁ ଯାଉଥିବା ବେଳେ ଏଥିରେ ଅନେକ କାର୍ଯ୍ୟକ୍ରମ, ବୃକ୍ଷରୋପଣଠୁ ନେଇ ମେଡ଼ିକାଲ କ୍ୟାମ୍ପଠୁ ନେଇ ବ୍ଲଡ଼ ଡୋନେସନ୍ ପର୍ଯ୍ୟନ୍ତ, ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏବଂ ଅନ୍ୟାନ୍ୟ ସାମାଜିକ ଏବଂ ସରକାରୀ ସଂଗଠନ ମଧ୍ୟ ଏଥିରେ ପ୍ରତ୍ୟକ୍ଷ ଭାବେ ନିୟୋଜିତ ହୋଇ କରିବେ, ଆପଣ ଦେଖିବାକୁ ପାଇବେ। ତେବେ ଏଥିରେ ସବୁଠୁ ଚଳିତ ବର୍ଷର ମୁଖ୍ୟ ବିନ୍ଦୁ, ଯେଉଁଟା ଆମମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଜଣାଇବା ପାଇଁ ଆଜି ପ୍ରେରିତ କରିଛି, ସେଇଟା ହେଉଛି ସେପ୍ଟେମ୍ବର 21 ତାରିଖରେ ହେବାକୁ ଯାଉଥିବା ଆମ ଦେଶର ପାଖାପାଖି 75ଟି ଜାଗାରେ ମୋଦି ଯୁବ ମାରାଥନ୍। ଏଇ ମୋଦି ଯୁବ ମାରାଥନ୍ ମାଧ୍ୟମରେ ଆମେ ସାରା ଦେଶରେ ଆଜି ଯୁବକମାନଙ୍କ ଆଗରେ ଗୋଟେ ପ୍ରମୁଖ ସମସ୍ୟା ହେଇ ଉଭା ହେଇଥିବା ତଥା ଦେଶ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ଉଭା ହେଇଥିବା ନିଶାମୁକ୍ତ ଭାରତର ଗଠନ ପାଇଁ ପ୍ରତିବଦ୍ଧତା ନେବା ପାଇଁ ଯୁବକମାନଙ୍କୁ ଆହ୍ୱାନ କରିବୁ। ଏବଂ ସେଇ ଆନୁକୂଲ୍ୟରେ ଓଡ଼ିଶାରେ ମଧ୍ୟ ଭୁବନେଶ୍ୱରଠାରେ 21 ତାରିଖ ଦିନ, ସେପ୍ଟେମ୍ବର 21 ତାରିଖ ଦିନ ସକାଳ 6ଟା 15ରେ ଏଠି କଳିଙ୍ଗ ଷ୍ଟାଡିୟମଠୁ ଆରମ୍ଭ କରି ଜନତା ମଇଦାନ ପର୍ଯ୍ୟନ୍ତ ଏଥିରେ ମୋଦି ଯୁବ ମାରାଥନ୍ ଆୟୋଜିତ ହେବ। 10,000 ସଂଖ୍ୟାର ଭାଗିଦାରୀ ସହିତ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମଧ୍ୟ ସରକାରଙ୍କର ସହଭାଗିତା ରହିବ। ଏବଂ ଏଥିରେ ଆଉ ଗୋଟେ ପ୍ରମୁଖ ବିଷୟ ରହିବ, ଯେଉଁଥିରେ ଆମର ଯୁବକମାନେ ତାଙ୍କର ଯେଉଁ ଜୀବନଶୈଳୀ, ଆଜିର ଦିନରେ ଗୋଟେ ଅନିୟନ୍ତ୍ରିତ ଜୀବନଶୈଳୀ, ଅନିୟମିତ ଜୀବନଶୈଳୀ, ସେଥିରେ ନିଶାର ବହୁ ପରିମାଣରେ ଗ୍ରାସ କରିବା ଯୁବକ ସମାଜକୁ, ଏହି ବିଷୟର ଗୋଟେ ଆୱାରନେସ୍ ତିଆରି କରିବା ପାଇଁ ମୋଦି ଯୁବ ମାରାଥନ୍ ଆମର ଆୟୋଜନ ହେବା ପାଇଁ ଯାଉଛି। ଆଜି ଆମେ ଆପଣଙ୍କ ମାଧ୍ୟମରେ ସମସ୍ତ ଯୁବ ଶକ୍ତିକୁ, ଯେଉଁମାନେ ଭୁବନେଶ୍ୱର, ଭୁବନେଶ୍ୱର ପେରିଫେରିରେ ରହୁଛନ୍ତି ଏବଂ ଯେଉଁମାନେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ନିଜର ଆଦର୍ଶ ବୋଲି ମାନୁଛନ୍ତି, ତାଙ୍କ ପ୍ରତି ନିଜର ସମ୍ମାନ ପ୍ରକଟ କରୁଛନ୍ତି, ସେମାନେ ସମସ୍ତେ ସେପ୍ଟେମ୍ବର 21 ସକାଳ 6ଟା 15ରେ ଏହି କାର୍ଯ୍ୟକ୍ରମରେ ମାନେ ଯୋଡ଼ି ହୁଅନ୍ତୁ, ଭଲେଣ୍ଟାରିଲି ଯୋଡ଼ି ହୁଅନ୍ତୁ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ ଭାବେ ଗଢ଼ି ତୋଳିବାରେ ସହଭାଗୀ ହୁଅନ୍ତୁ। ଏହି କାର୍ଯ୍ୟକ୍ରମର ଯେଉଁ ଉଦ୍ଦେଶ୍ୟ ରହିଛି, ନିଶାମୁକ୍ତ ଭାରତ, ଏଇଟା ବର୍ତ୍ତମାନ ଆମ ଦେଶ ସାମ୍ନାରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ତାକୁ ଓଭରକମ୍ କରିବା ପାଇଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଗଲା କାଲି ଏ କାର୍ଯ୍ୟକ୍ରମ ପାଇଁ ସାରା ଦେଶରେ ଯେଉଁ କ୍ୟାମ୍ପେନ୍ ଆରମ୍ଭ ହୋଇଛି, ତାକୁ ଆମର ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଆମ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ, ଆମର ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମନସୁଖ ମାଣ୍ଡବ୍ୟ, ଆମର ଯୁବ ମୋର୍ଚ୍ଚାର ଯଶସ୍ୱୀ ରାଷ୍ଟ୍ରୀୟ ସଭାପତି ମାନ୍ୟବର ସାଂସଦ ବାଙ୍ଗାଲୋର ସାଉଥ ଶ୍ରୀ ତେଜସ୍ୱୀ ସୂର୍ୟା ଏବଂ ଆମ ଦେଶର ଜଣେ ଫିଟନେସ୍ ଆଇକନ୍ ମିଲିନ୍ଦ ସୋମେନ୍, ଏହି ସମସ୍ତଙ୍କର ଉପସ୍ଥିତିରେ ସେଇ କ୍ୟାମ୍ପେନ୍ ପାଇଁ ପ୍ରସ୍ତୁତି କାଲି ଫ୍ଲାଗ୍ ଲଞ୍ଚ ହେଇଛି। ଏବଂ ଆଜି ମଧ୍ୟ ଆମେ ଓଡ଼ିଶାରେ ସେ କାର୍ଯ୍ୟକ୍ରମ ପାଇଁ ଏହି ଘଟଣା ଆପଣମାନଙ୍କ ସାମ୍ନାରେ ରଖୁଛୁ। ଆଗାମୀ ଦିନରେ ଏହାକୁ ଗୋଟେ ବଡ଼ କ୍ୟାମ୍ପେନ୍ ହିସାବରେ ଯୁବ ମୋର୍ଚ୍ଚା ନେବ ଏବଂ ମୋଦିଜୀଙ୍କ ପ୍ରତି ଏଇଟା ଆମର ଗୋଟେ ବଡ଼ ଆମମାନଙ୍କ ତରଫରୁ ତାଙ୍କ ଜନ୍ମଦିନ ପାଳନ ଅବସରରେ ତାଙ୍କ ପ୍ରତି ଆମର ଗୋଟେ ଗୋଟେ ଛୋଟିଆ ଉପହାର ହିସାବରେ ଆମେ ପ୍ରସ୍ତୁତ କରିବୁ।